ନା, ମୁଁ ପାରିବିନି। ମୁଁ ତୁମକୁ ମ୍ୟାରେଜ୍ କରିପାରିବିନି। ଚାଲିଯାଅ ଏଇଠୁ ପ୍ଲିଜ୍। ଫର୍ଦର କେବେ ବି ମୋ ସହିତ ଏସବୁ କଥା ହେବନି। ମୁଁ ଯଦି ଜାଣିଥାନ୍ତି ତୁମେ ଏସବୁ କଥା ହେବ, ମୁଁ କେବେ ବି ତୁମ ସହ ଦେଖା କରିନଥାନ୍ତି। ମୁଁ ଜାଣିଛି ମୁଁ ତୁମକୁ ରିଉଡ଼ ଲାଗୁଛି, ବଟ୍ ମୁଁ ତୁମକୁ କେବେ ବି ବାହା ହେଇପାରିବିନି। କ'ଣ ଭାବୁଛ, ମୁଁ ଆଜି ବି ତୁମ ରାହା ଚାହିଁ ବସିଛି? କେବେ ନୁହଁ। ଯେଉଁ ଦିନ ତୁମେ ମୋତେ ଛାଡ଼ି ଚାଲି ଯାଇଥିଲ, ସେଇ ଦିନ ମୋ ମନରୁ କାଢ଼ି ସାରିଛି। ଆରେ, ଯିଏ ମୋର 10 ବର୍ଷର ଭଲ ପାଇବାକୁ ଖାତିର ନ କରି ମୋତେ ଏକା କରି ଛାଡ଼ି ଚାଲିଗଲା, ମୁଁ କ'ଣ କରିଥାନ୍ତି? କ'ଣ ଝୁଣି ଝୁରି ମରିଥାନ୍ତି? ପ୍ରେମିକ ଥିଲି ମ୍ୟାଡ଼ାମ୍, ମୂର୍ଖ ନଥିଲି। କାଳେ ମୁଁ ତୁମକୁ ସେଇ ସୁଖ ସୁବିଧା ଦେଇପାରିବିନି, ଷ୍ଟାଟସ୍, ଗାଡ଼ି, ବଙ୍ଗଲା, ରିଚ୍ ଲାଇଫଷ୍ଟାଇଲ୍ ଦେଇପାରିବିନି, ମୋତେ ଏକା ଛାଡ଼ି ଚାଲିଗଲ। କେବେ ଭାବିଛ ମୁଁ ଏକା କେମିତି ଅଛି? ଟିକେ ବି ୱେଟ୍ କରିପାରିଲନି। କେବେ ଭାବିଛ ମୁଁ କେମିତି ବଞ୍ଚିଥିବି, କେମିତି ରହୁଥିବି? Anyways, thanks to you, madam. ତୁମେ ଗଲା ପରେ ଲାଇଫ୍ କ'ଣ ମୁଁ ଜାଣିଗଲି। ମୁଁ ନିଜକୁ ଭଲ ପାଇବା ଶିଖିଛି। ହଁ, ନିଜକୁ ଭଲ ପାଇବା ଶିଖିଛି। ଆଜି ଦେଖ, I M A star. ମୋର ନିଜର ସ୍ୱତନ୍ତ୍ର ପରିଚୟ ଅଛି। ଟିଭି, ମିଡ଼ିଆ ଚାରିଆଡ଼େ ମୋର ନାଁ ଅଛି। ଭାବୁଥିବ ନା ମୁଁ ଏସବୁ ପାଇ ଗର୍ବ ହେଇଯାଇଛି? ନା, ଏଇଟା ମୋ ଲାଇଫ୍, ମୋ ପରିଚୟ, ମୋ ନିଜ ଚେଷ୍ଟାରେ କରିଛି। ଯେଉଁଠି ସମ୍ମାନ ନଥାଏ, ସେଇଠି ଭଲ ପାଇବା ନଥାଏ। ଆଜି ମୁଁ ନିଜକୁ ରେସପେକ୍ଟ ଦେଇ ଶିଖିଛି, ନିଜକୁ ଭଲ ପାଇ ଶିଖିଛି। ସରି ମ୍ୟାଡ଼ାମ୍, ଆପଣଙ୍କୁ ହୁଏତ ମୋଠୁ ବହୁତ ଭଲ ମିଳିଯିବେ, କିନ୍ତୁ ମୁଁ ନୁହଁ।